ओम नमः भगवते वासुदेवाय। अष्टमोऽध्याय श्रीसुतवाच। कहन्ति सुत ब्रह्मवेत्ता ଶୁଣହୋ ମୁନିସୁଧଚେତା। ସକଳେ ମିଶି ଦୁଃଖ ଶୋକେ ମିଳିଲେ ଗଙ୍ଗାର ଉଦକେ। ମୃତ୍ୟୁ ଉଦକ ଦାନ ଅର୍ଥେ ଦ୍ରୌପଦୀ କୁନ୍ତୀର ସମେତେ। ଅପରେ ଯେତେ ନାରୀ ଗଣେ ସକଳେ ଶୋକ ନିବାରଣେ। ଗଙ୍ଗାର ତୀରେ ଶୋକ ମନେ ମିଳିଲେ ସର୍ବବନ୍ଧୁ ଜନେ। ଧର୍ମନନ୍ଦନ ଭୀମସେନ ଅମ୍ବିକା ସୁତ ଯେ ଅର୍ଜୁନ। ଗାନ୍ଧାରୀ ସୁତ ଶୋକେ କାନ୍ଦି ଧରଣୀ ଲୋଟିଲା ଦ୍ରୌପଦୀ। ଏମନ୍ତେ ସର୍ବେ ମନ ଦୁଃଖୀ କୁନ୍ତୀ କାନ୍ଦଇ ଅଶ୍ରୁମୁଖୀ। ବିକଳେ କରନ୍ତି ରୋଦନ ପୁତ୍ର ମରଣ ଶୋକାଚ୍ଛନ୍ନ। ବ୍ୟାସ ସମେତେ ସର୍ବମୁନି କୃଷ୍ଣ ବସିଲେ ସଙ୍ଗେ ଘେନି। ଧର୍ମ ପୁରାଣ ଇତିହାସେ ମୁନି ଯେ କହନ୍ତି ବିଶ୍ୱାସେ। ମିଥ୍ୟା ସଂସାରେ ବିଷ୍ଣୁ ମାୟା କେ ସତ୍ୟ କରିପାରେ ତାହା। ମିଥ୍ୟା ସଂସାରେ ବିଷ୍ଣୁ ମାୟା କେ ସତ୍ୟ କରିପାରେ ଏହା। କାଳର କ୍ରୀଡ଼ା ଏ ଜଗତ କାଳକୁ କେ ଅଛି ସମର୍ଥ। ସୃଜି ପାଳଇ ପୁଣି ହରେ କାଳ କ୍ରୀଡ଼ଇ ଏ ସଂସାରେ। ତାହାର ପ୍ରିୟା ପ୍ରୀତି ନାହିଁ ମିଛ ଏ ସତ ବୋଲି ହୋଇ। ଶୋକ ହରିଲେ ନାରାୟଣ ଏବେ ହୋ ଶୁଣ ମୁନିଗଣ। ଦୁଷ୍ଟ ରାଜାଏ ସଙ୍ଗେ ଥିଲେ ମନେ କୁତର୍କ ଭାବ ବଳେ। ତାହାଙ୍କୁ ପ୍ରଭୁ ମାୟା କରି ଅର୍ଜୁନ ଗାଣ୍ଡିବେ ସଂହାରି। ଯୁଧିଷ୍ଠିରଙ୍କୁ ରାଜ୍ୟ ଦେଲେ ଅବନୀ ଭାରାରି ବାରିଲେ। ଉତ୍ତମ ତିନି ଅଶ୍ୱମେଧ କରାଇ ସକଳ ସମ୍ପଦ। ରାଜାର ନାମ ମହିତଳେ ଇନ୍ଦ୍ରର ପ୍ରାୟ ସମ୍ପାଦିଲେ। ପଣ୍ଡୁପୁତ୍ରଙ୍କୁ କରି ଭାବ ସଙ୍ଗତେ ସାତିକି ଉଦ୍ଧବ। ବ୍ୟାସ ସଙ୍ଗତେ ଯେତେ ମୁନି କୃଷ୍ଣ ପୂଜିଲେ ଭାବ ଘେନି। ସନ୍ତୋଷେ ସର୍ବ ମୁନିଗଣେ ପୂଜିଲେ ଶ୍ରୀକୃଷ୍ଣ ଚରଣେ। ତାହାଙ୍କୁ ମାଗି ଅନ୍ୟ ଜାନ ରଥ ସାଜିଲେ ଭଗବାନ। ଦ୍ୱାରକା ଯିବେ ନରହରି ବଜାଇ ମଙ୍ଗଳ ମହୁରୀ। ଏବେ ହୋ ଶୁଣ ସର୍ବମୁନି ଉତ୍ତରା ବିରାଟ ନନ୍ଦିନୀ। ଥିଲା ଯେ ଅଭିମନ୍ୟୁ ଅନ୍ତେ ପତି ମରଣେ ଶୋକ ଚିତ୍ତେ। ବିଧିରେ ତାର ଗର୍ଭବାସ କୁନ୍ତୀ ଦ୍ରୌପଦୀ ମନ ତୋଷ। ତାର ଗର୍ଭକୁ କୋପ କଲା କାନନେ ଦ୍ରୋଣ ଗୁରୁ ଗଳା। ଅର୍ଜୁନ ହସ୍ତେ ଦଣ୍ଡ ପାଇ ଲୁଚିଲା ଘୋର ବନେ ଯାଇ। ସହି ନ ପାରି ଅଭିମାନେ କୋପ ବସିଲା ତାର ମନେ। ସଂକଳ୍ପ କରି ଗଙ୍ଗା ଜଳେ ଧନୁକୁ ଧରି କୋପାନଳେ। ମନ୍ତ୍ର ଉଚ୍ଚାରି ବ୍ରହ୍ମଶର କହଇ ଦ୍ରୋଣଙ୍କ କୁମର। ତୁ ଯେ କଠୋର ଶସ୍ତ୍ରବର ଅବନୀ ଅପାଣ୍ଡବାକର। ଏମନ୍ତେ ପେଶିଲା ନାରାଚ ଗଗନ ଯେହ୍ନେ ରବି ତେଜ।
ବିଶ୍ୱ ଆକାଶ ଆବୋରିଲା, ତାତେ ଯେ ଭୁବନ କମ୍ପିଲା। ଗଗନ ଘୋଟି ସେ ଆସଇ, ଦେଖି ଉତ୍ତରା ଭୟ ପାଇ। ଧାମଇ ପ୍ରାଣର ବିକଳେ, କେଶବସନ ଅସମ୍ଭାଳେ। ବିକଳେ ବେନି କର ତୋଳି, ଡାକଇ ରଖ ବନମାଳି। ହେ ଦେବ ଦେବ ଜଗନ୍ନାଥ, ଭାରା ନିବାରେ ତୋର ଜାତ। ଅନାଥ ନାଥ ଭାବଗ୍ରାହୀ, ଘୋର ସଙ୍କଟୁ କର ତ୍ରାହି। ତୋତହୁଁ ନ ଜାଣଇ ଆନ, ନିର୍ଭୟ ସଙ୍କଟ ଭଜନ। ଏ ଯେ ଗଗନ ମାର୍ଗେଶ୍ୱର, ଆସଇ ଯେହ୍ନେ ଦିବାକର। ପାଣ୍ଡବ କୂଳ ଏ ହରିବ, ଏହାକୁ କେ ବା ନିବାରିବ। ତୋର ଶରଣ ଗଲି ମୁହିଁ, ହେ ପ୍ରଭୁ ରଖ ଭାବଗ୍ରାହୀ। ଏ ଗର୍ଭର ବିତଳେ ଥାଉ, ମୋର ଜୀବନ ବାଣ ଦହୁ। ଉତ୍ତରା ବାକ୍ୟ କର୍ଣ୍ଣେ ଶୁଣି, ଜାଣିଲେ ପ୍ରଭୁ ଚକ୍ରପାଣି। ଦ୍ରୋଣକୁ ମର ଅପମାନେ, ଲୁଚି ଯେ ଥିଲେ ଘୋର ବନେ। ମନ୍ତ୍ରୀ ନାରାଜ ବ୍ରହ୍ମଶର, ପ୍ରହାର କରି ଗୋପ ଭର। ମେଦିନୀ ଅପାଣ୍ଡବ କର, ମୁହିଁ କରିବି ପ୍ରତିକାର। ଏମନ୍ତ କୃଷ୍ଣ ମୁଖୁ ଶୁଣି, ଅର୍ଜୁନ ନିଜ ଧନୁ ଆଣି। ସୂର୍ଯ୍ୟର ପ୍ରାୟ ଏକେ ଏକେ, ପଞ୍ଚନାରାଚ ଶସ୍ତ୍ର ମୁଖେ। ମାରି ଚାହିଁଲା କୃଷ୍ଣ ମୁଖ, ଅନ୍ତେ କହଇ କୃଷ୍ଣ ରଖ। ତାହା ଜାଣିଲେ ନର ହରି, ତକ୍ଷଣେ ଚକ୍ରକୁ ସୁମରି। ବୋଇଲେ ଶୁଣ ସୁଦର୍ଶନ, ରଖ ତୁ ପାଣ୍ଡବ ଜୀବନ। ବେଗେ ସେ କୃଷ୍ଣ ଆଜ୍ଞା ପାଇ, ଯହିଁ ପାଣ୍ଡବ ପାଞ୍ଚ ଭାଇ। ତାହାଙ୍କୁ ବେଗେ ଆବୋରିଲା, ଗୋବିନ୍ଦ କରେ ବିଜେ କଲା। ତକ୍ଷଣେ ଚକ୍ର କୃଷ୍ଣ ଧରି, ଉତ୍ତରା ଗର୍ଭକୁ ଆବୋରି। ସେ ମାୟାଧର ଚକ୍ରପାଣି, କେହୁ ପାରିବ ପରିମାଣି। ସ୍ୱଭାବେ ସେହି ବ୍ରହ୍ମଶର, ତାହାକୁ ନାହିଁ ପ୍ରତିକାର। ବିଷ୍ଣୁ ତେଜରେ ତା ସଂହରି, ଗର୍ଭକୁ ରଖିଲେ ମୁରାରି। ଯାହାର ମାୟା ଏ ସଂସାର, ଉତ୍ପତ୍ତି ପାଳନ ସଂହାର। ସେ ବ୍ରହ୍ମଶସ୍ତ୍ର ଯହୁଁ ଗଲା, ପାଣ୍ଡବେ ଗୋବିନ୍ଦ ରଖିଲା। ତକ୍ଷଣେ ପାଣ୍ଡବ ଜନନୀ, କୃଷ୍ଣା ଉତ୍ତରା ସଙ୍ଗେ ଘେନି। ପଞ୍ଚପୁତ୍ରକୁ ଘେନି ଆଗେ, ପଡ଼ିଲା କୃଷ୍ଣ ପାଦ ଯୁଗେ। କାତରେ ଯୋଡ଼ିବେନି ପାଣି, କଣ୍ଠ କୁଣ୍ଠିତେ କହେ ବାଣୀ। କୁନ୍ତି ଉବାଚ, କହଇ କୃଷ୍ଣ ମୁଖ ଚାହିଁ, ଭୋ ନାଥ କର ମୋତେ ତ୍ରାହି। ଭୋ ନାଥ ନମୁ ତୋ ପୟର, ଆଦି ପୁରୁଷ ବିଶ୍ଵେଶ୍ୱର। ପ୍ରକୃତି ପରେ ତୋର ବାସ, ତେଣୁ ପ୍ରାଣୀଙ୍କୁ ଅପ୍ରକାଶ। ଜନ୍ତୁଙ୍କ ଅନ୍ତରେ ବାହାରେ, ତୋ ବିନୁ ଅନ୍ୟ ନାହିଁ ପରେ। ଆଚ୍ଛାଦି ମାୟା ଯବନିକା, ଜୀବ ସ୍ୱରୂପେ ଥାଉ ଏକା। ଇନ୍ଦ୍ରିୟ ତୁଲେ ଭୋଗ କରି, ଅବୟ ଆତ୍ମା ରୂପେ ପୁରି। ତୋହର ମାୟା ଯାର ଚିତେ,
ସେ ତୋତେ ଜାଣିବ କେମନ୍ତେ। ନଟଙ୍କ ମଧ୍ୟେ ଯେ ନାୟକ, ସେ ଯେନେ ନାଟେ ମୋହେ ଲୋକ। ନାନା ଛେଣି ସେ ଭିଆଇ, ନୃତ୍ୟକାରକୁ ଯେ ନଚାଇ। ଦେଖନ୍ତା ପ୍ରାଣୀ ମନ ମୋହେ, ସତ୍ୟ ବିଚାର କିଛି ନୁହେ। ପରମହଂସ ଦୀକ୍ଷା ଗୁଣେ, ନିର୍ମଳ ଚେତା ମୁନିଗଣେ। ଦୃଢ଼ ଭକତି ଯୋଗ ମତେ, ତୋ ପାଦ ସେବା ଅବିରତେ। ଭକ୍ତି ଯୋଗର ଏ ବିଧାନ, କାହୁଁ ଦେଖିବ ଅନ୍ୟଜନ। ତୁ ନାଥ କୃଷ୍ଣ ଅବତାରେ, ପ୍ରକାଶି ବାସୁଦେବ ଘରେ। ଦେବକୀ ଗର୍ଭରେ ସମ୍ଭୂତ, ତୋ ନାମ ବାସୁଦେବ ଖ୍ୟାତ। ସକଳ ଜନ୍ତୁ ହୃଦଗତ, ତୋର ପ୍ରକାଶ ଆତ୍ମା ମତ। କୁମାର ରୂପେ ନନ୍ଦ ଘରେ, ତୋର ବିଜୟ ଗୋପପୁରେ। ଇନ୍ଦ୍ର ବିବାଦେ ବନମାଳି, ପର୍ବତ ଗୋବର୍ଦ୍ଧନ ତୋଳି। ରଖିଲୁ ଗୋପର ସମ୍ପଦ, ଏଣୁ ଯେ ତୋ ନାମ ଗୋବିନ୍ଦ। ପ୍ରଳୟ ଜଳେ ତୋର ବାସ, ନାଭିରୁ ପଙ୍କଜ ପ୍ରକାଶ। ପଙ୍କଜ ମାଳା ତୋର ଗଳେ, ବିହରୁ ଭୁବନ ମଣ୍ଡଳେ। ପଙ୍କଜ ଲୋଚନ ସୁନ୍ଦର, ନମଇ ପଙ୍କଜ ପୟର। ଦେବକୀ ଦେବୀ କଂସ ଘରେ, ବନ୍ଦୀରେ ଥିଲେ ଶୋକ ଭରେ। ମୁଁ ପଞ୍ଚ ପୁତ୍ର ଘେନି ଏବେ, ବନେ ବଞ୍ଚଇ ଦୁଃଖ ଭାବେ। ଦେବକୀ ପ୍ରାୟ ମୋତେ କରି, ଅଶେଷ ସଙ୍କଟୁ ଧରି। ଭୀମଙ୍କୁ ବିଷ ଲଡୁ ଦେଲେ, ସେବେଳେ ତୁ ରଖିଲୁ ଭଲେ। ଯତୁର ଘରେ ଅଗ୍ନି ଜଳୁ, ରଖିଲୁ ପରମ ଦୟାଳୁ। ଜଳେ କୁମ୍ଭୀର ଆଦି ଯେତେ, ରାକ୍ଷସ ମିଳିଲେ ବନସ୍ତେ। ପଶା ଖେଳରେ ରାଜ୍ୟ ହାରି, ନେଲେ ଦ୍ରୌପଦୀ କେଶ ଧରି। ବିବସ୍ତ୍ର କଲେ ସଭା ତଳେ, ତହିଁ ରଖିଲୁ ତେତେବେଳେ। ପୁଣି ଅଜ୍ଞାତ ବନବାସେ, ବନେ ବଞ୍ଚିଲୁ ନାନା କ୍ଲେଶେ। ଯୁଧେ ଦୁର୍ଜନ ବଳ ନାଶୁ, ତୁ ନାଥ ଆମ୍ଭକୁ ଆଶ୍ୱାସୁ। ଯୁଧେ ଦୁର୍ଜନ ବଳ ନାଶୁ, ତୁ ନାଥ ଆମ୍ଭକୁ ଆଶ୍ୱାସୁ। ଦ୍ରୋଣ କୁମର ବ୍ରହ୍ମଶର, ତହିଁ ରଖିଲୁ ବଂଶ ମୋର। ଏଣୁ ବିପତି ନର ହଇ, ଯେ ମୁଖେ ତୋ ନାମ ଧରଇ। ତୋହର ଦରଶନ ଫଳେ, ଏ ଜୀବର ହଇ ନିଶ୍ଚଳେ। ପରମ ମୋକ୍ଷ ଲଭେ ଦାସ, ତୁ ନାଥ ଭକ୍ତଙ୍କ ବିଶ୍ୱାସ। ଉତ୍ତମ କୁଳେ ଜନ୍ମ ହୋଇ, ବିଦ୍ୟା ସମ୍ପଦ ଯେବେ ଥାଇ। ବୁଡ଼ଇ ମତ ଗର୍ବ ଚିତ୍ତେ, ଯେ ତୋତେ ଜାଣିବ କେମନ୍ତେ। ତୁ ନାଥ ଜଗତ ଜୀବନ, ଆଦି ପୁରୁଷ ନିରଞ୍ଜନ। ଭକ୍ତ ଜନକ ଅର୍ଥେ ତୁହି, ପ୍ରକୃତି ତୋତେ ନ ଜାଣଇ। ତୁ ନାଥ ଆତ୍ମା ରାମ ମତ, ନମଇ କୈବଲର ନାଥ। ତୁ ନାଥ କାଳ ରୂପ ହେଉ, ଅନାଦି ନିଧନ ବୋଲାଉ। ସମେତୁ ବସୁ ସର୍ବ ଦେହେ, ପ୍ରାଣିଏ ତୋର ମାୟା ମୋହେ। ଭଜନ୍ତି ଅନ୍ୟ ଅନ୍ୟ ଭାବେ, ବଳି ଯେ ସନେ କଳି ଯୁଗେ।
ତୋର ମହିମା କେ ଜାଣିବ, ଶରୀର ବହି ବ୍ରହ୍ମା ଶିବ। ତୋର ଚରିତ ଭଗବାନ, ଏ ନର ଲୋକେ ବିଡ଼ମ୍ବନ। ତେଣୁ ତୋରି ପୁମିତ୍ର ନାହିଁ, ପ୍ରାଣୀ ଜାଣିବେ ତୋତେ କାହିଁ। ତୁ ବିଶ୍ୱ ମାୟା ନରହରି, ନିଜ ମାୟାରେ ଦେହ ଧରି। ପଶୁଙ୍କ ଘରେ ହେଉ ଜାତ, ଋଷିଙ୍କ ଘରେ ଋଷି ସୁତ। ଜଳଜନ୍ତୁଙ୍କ ମଧ୍ୟେ ତୁହି, ବିହରୁ ମୀନ ରୂପ ବହି। ଏକଥା ଲୋକେ ବିଡ଼ମ୍ବନ, ତୁ ଆତ୍ମା ଆଦି ନିରଞ୍ଜନ। ଦଧି ମନ୍ଥନ ବେଳେ ଧରି, ରୋଳେ ବାନ୍ଧିନ ନନ୍ଦ ନାରୀ। ପଛେ ଲୁଚାଇ ଛୋଟ ଗୋଟି, ତା ଦେଖି ଭୂମିରେ ତୁ ଲୋଟି। ଚକ୍ଷୁରଞ୍ଜନ ଘଷି କରେ, କାନ୍ଦି ପଡ଼ିଲୁ ତୁ ପୟରେ। ତୋ ନାମ ଚିତ୍ତ ଭୟ ହର, କିମ୍ପା ତୋ ଯଶୋଦାକୁ ଡର। ତୁ ଦେବ ଯୋଗ ମାୟା ଅଂଶେ, ଜନ୍ମିଲୁ ଯଦୁ ରାଜା ବଂଶେ। ସ୍ୱଭାବେ ଜନ୍ମ ନାହିଁ ତୋର, ଯେଣୁ ଖଣ୍ଡିବୁ ଭୂମି ଭାର। ଏଣୁ କଳ୍ପନ୍ତି ସାଧୁ ଜନ, ମଳୟ ଯେସନେ ଚନ୍ଦନ। ତୋ ଜନ୍ମ କରି ଅନୁମାନ, ଅପରେ ଯେତେ ସାଧୁଜନ। ବୋଲନ୍ତି ବସୁଦେବ ଘରେ, ଜନ୍ମିଲୁ ଭାରା ହରଣରେ। ପୂର୍ବେ କଠୋର ତପ କରି, ବର ମାଗିଲା ପୁତ୍ର ହରି। ତେଣୁ ଦେବକୀ ଗର୍ଭେ ଜାତ, ତୁ ଅଟୁ ଅନାଥର ନାଥ। ଅସୁରଙ୍କର ଡରେ ମୋହି, ବ୍ରହ୍ମା ସମୀପେ ଦୁଃଖ କହି। ତାହାଙ୍କ ଅର୍ଥେ ପଦ୍ମାସନ, ଗଲେ ତୋହର ସନ୍ନିଧାନ। ସର୍ବଦେବଙ୍କୁ ଘେନି ଗଲେ, ତୋର ଚରଣେ ସ୍ତୁତି କଲେ। କହିଲେ ତୋ ଚରଣ ତଳେ, ନାବ ବୁଡ଼ଇ ଯେହ୍ନେ ଜଳେ। ତେମନ୍ତ ବୁଡ଼ିଲା ଧରଣୀ, ଏହାକୁ ରଖ ଚକ୍ରପାଣି। ତେଣୁ ତୁ ନର ରୂପ ଧରି, ଭୂମି ମଣ୍ଡଳେ ଅବତରି। ଅବିଦ୍ୟା କର୍ମା କର୍ମ ବଳେ, ପ୍ରାଣିଏ ଜାତ ଭବ ଜଳେ। ଅତି ହିଁ କ୍ଳେଶ ତାଙ୍କ ଦେହି, ତାହାଙ୍କୁ ଉଦ୍ଧାରିବା ପାଇଁ। ଧ୍ୟାନ ପ୍ରବଣ ମନ୍ତ୍ର ଗୁରୁ, ତେଣୁ ମହିମା କଳ୍ପତରୁ। ତୋର ଚରିତ କର୍ଣ୍ଣେ ଶୁଣି, ତୋହର ନାମ ମୁଖେ ଭଣି। ମନ ବଚନ ତୋତେ ଦିଅନ୍ତି, ହସେ ପୁଲକ ଲୋମପନ୍ତି। ଏଣୁ ପଶନ୍ତି ତୋ ଚରଣେ, ନିଶ୍ଚିନ୍ତେ ଧ୍ୟାନ ସୁମରଣେ। ତୋର ଚରଣ ତାଙ୍କୁ ରଖେ, ଭବ ପ୍ରମାଦୁତରେ ସୁଖେ। ସେ ପଦେ ପଶିଲି ଶରଣ, ମୋତେ ନ ଛାଡ଼ ନାରାୟଣ। ତୋର ସହାୟ ଏହି ମତେ, ପାଇବି ମୁଁ ଜନ୍ମ ଜନ୍ମାନ୍ତେ। ମୋ ସହୋଦର ପଣେ ହରି, ଜନ୍ମ ଜନ୍ମାନ୍ତେ ନବତରି। ମୋ ସହୋଦର ପଣେ ହରି, ଜନ୍ମ ଜନ୍ମାନ୍ତେ ଅବତରି। ତୋତେ କରନ୍ତି ସୁତେ ଧ୍ୟାନ, ତୋ ତହୁଁ ନ ଜାଣନ୍ତି ଆନ। ଦ୍ରୋହ ଯେ କରି ରାଜକୁଳେ, ପଶିଲେ ତୋର ବାହୁବଳେ। କେବଳ ନାମ ରୂପ ତୋର, ମୋର ପୁତ୍ରଙ୍କୁ ସୁଖ ଘର। ଯେ ତୋର ରୂପ ଚିତ୍ତେ ଚିନ୍ତି, ଏ ଭବ ଜଳେ ନ ବୁଡ଼ନ୍ତି। ତୋ ରୂପ ନ ଦେଖି ନୟନେ, ଇନ୍ଦ୍ରିୟ ଗଣେ ଆତ୍ମା ଯେହ୍ନେ। ଏ ମୋହି ତୋର ପାଦ ଲାଗି, କେମନ୍ତେ ଦିଶଇ ସୌଭାଗୀ। ତୋ ଅବତାର ଯେବେ ଯିବ, ବିଧବା ପ୍ରୟେକ ଦିଶିବ। ଏହାର ଗର୍ଭେ ଯେତେ ଜନ,
ଗ୍ରାମ ଔଷଧଗିରିଗଣ ସମୁଦ୍ର ଆଦି ଜଳ ସ୍ଥାନେ ବଞ୍ଚନ୍ତି ତୋ ଚରଣ ଧ୍ୟାନେ। ହେ ବିଶ୍ଵେଶ୍ୱର ତୁ ଈଶ୍ୱର ମୁଁ ତୋର ଚରଣେ କିଙ୍କର। ପାଣ୍ଡବ କୂଳେ ବୃଷ୍ଣି ବଂଶେ ମୁଁ ଯେ ବନ୍ଧଇ ଦୃଢ଼ ପାଶେ। ତୁ ଯେବେ ଶରଣ ସୋଦର ଏ ସ୍ନେହ ପାଶ ଦୂର କର। ଓ ନାଥ ଶ୍ରୀ ମଧୁସୂଦନ ତୋର ଚରଣେ ମୋର ମନ। ଭୋ ନାଥ ଶ୍ରୀ ମଧୁସୂଦନ ତୋର ଚରଣେ ମୋର ଧ୍ୟାନ। ସର୍ବ ବିଷୟ ଦୂରେ ଚିନ୍ତି ତୋର ଚରଣେ ରହୁ ମତି। ଗଙ୍ଗାର ସ୍ରୋତେ ସର୍ବଅଂଶେ ଯେସନେ ସିନ୍ଧୁ ଜଳେ ମିଶେ। ଶ୍ରୀକୃଷ୍ଣ କୃଷ୍ଣ ସଖା ତୁହି ଦୁଷ୍ଟ ନାଶନେ ତୋର ଦେହି। ଅବନୀ ରଖି ଆଦି ମୂଳ ନାସିଲୁ ଦୁଷ୍ଟ କ୍ଷତ୍ରି କୂଳ। ତୋତେ ଚିନ୍ତିନ ସେ ତରନ୍ତି ନିଶ୍ଚିନ୍ତେ ତୋ ଦେହେ ପଶନ୍ତି। ଗୋବିନ୍ଦ ଶରଣ ସୋଦର ଭକ୍ତ ଜନଙ୍କ ସୁଖ ଘର। ତୋ ଅବତାରେ ଜଗତେ ତୋ ଅବତାର ଏ ଜଗତେ ଗୁରୁ ବ୍ରାହ୍ମଣ ଦେବ ହିତେ। ଅଖିଳ ଗୁରୁ ଯୋଗେଶ୍ୱର ଭୋ ନାଥ ଶରଣ ତୋହର। ସୂତ କହନ୍ତି ମଞ୍ଜୁବାଣୀ କୁନ୍ତୀ ବଚନ କର୍ଣ୍ଣେ ଶୁଣି। ଶ୍ରୀସୁତ ଉବାଚ ଅଳପ ହସି ଦାମୋଦର କୋମଳ ବଚନ ଗଭୀର। କହିବି ସତ୍ୟ ଏ ବଚନ କହି ଉଠିଲେ ଭଗବାନ। ହସ୍ତିନାପୁରେ ଯାଇ ପଶି ଅନ୍ଧ ଗାନ୍ଧାରୀଙ୍କୁ ଆଶ୍ୱାସି। ବ୍ୟାସ ସହିତେ ମୁନିଗଣ ସଙ୍ଗତେ ଘେନି ନାରାୟଣ। ନିକଟେ ବସି ଏକେ ଏକେ ବୋଧିଲେ ଇତିହାସେ ବାକେ। ବିଷ୍ଣୁ ମାୟାରେ ମନ ଛନ ନ ବୁଝେ କୃଷ୍ଣର ବଚନ। ପୁଣି କ୍ଷଣକେ ଜ୍ଞାନ ପାଇ କୃଷ୍ଣର ମୁଖକୁ ଅନାଇ। କପାଳେ ଦେଇବେନି କର କହଇ ରାଜା ଯୁଧିଷ୍ଠିର। ଯୁଧିଷ୍ଠିର ଉବାଚ ଶୁଣ ହେ ପ୍ରଭୁ ଦାମୋଦର ମୁଁ ରାଜା ଧର୍ମର କୁମର। ମୋହର ପୂର୍ବ କର୍ମ ଦୋଷେ ପଡ଼ିଲି ସ୍ନେହ ମୋହ ପାଶେ। ଦେଖ ଅଜ୍ଞାନ ବୁଦ୍ଧି ମୋର ମୁଁ ମୂଢ଼ ଦୁଷ୍ଟ ଦୁରାଚାର। ଏ ମିଛ ଦେହ ସତ୍ୟ କରି ଅନେକ ଆଖୋହିଣୀ ମାରି। ବାଳକ ମିତ୍ର ବନ୍ଧୁ ପୁତ୍ର ପିତୃ ଭାତୃ ଯେ ଗୁରୁ ସୁତ। ଏମାନ ନାସି ଅବିବେକେ ନିଶ୍ଚୟ ପଡ଼ିବି ନରକେ। ପଡ଼ିଲି କର୍ମର ଆୟତେ କେବେହେଁ ମୋକ୍ଷ ନାହିଁ ମୋତେ। ଏମନ୍ତେ ଶାସ୍ତ୍ରର ବଚନ ଯେ ଧର୍ମ କହେ ମୁନିଜନ। ରାଜା ବିଷୟେ ଶତ୍ରୁ ବଧେ ଦୋଷ କି ନ ଲାଗେ ପ୍ରସିଦ୍ଧେ। ଏ କଥା ମୋତେ ବୋଧ ନୁହେଁ ସକଳ ଘଟେ ହରି ରହେ। ଆତ୍ମା ସମ୍ବନ୍ଧେ ନାହିଁ ଧର୍ମ ଏଟି ଅବିଦ୍ୟା ମୋର କର୍ମ। ବନ୍ଧୁ ବାନ୍ଧବ ନ ପ୍ରମାଣି ସଂଗ୍ରାମେ ମଲେ ଯେତେ ପ୍ରାଣୀ। ତାଙ୍କ ମରଣେ ଜନ ଗୃହେ ଦିନ ବଞ୍ଚିବି ଶୋକ ମୋହେ। ତହୁଁ ଯେ ତାପ ଉପୁଜିବ କାହାକୁ ଅବା ଭୋଗ ହେବ। ଦେହେ ଲାଗିଲା ପଙ୍କ ଯେହ୍ନେ ନ ଛାଡ଼େ ପଙ୍କ ପ୍ରକ୍ଷାଳନେ। ମଦ୍ୟକୁ ଦେହେ ଆଣି ବୋଳି ମଦ୍ୟ ଯେ ସନେ ତାପ ଖାଳି। ପ୍ରାଣୀର ବଧ ପ୍ରାଣୀ ହିତେ କାହୁଁ
କାହୁଁ ତରିବେ ଯଜ୍ଞ ମତେ। ଏମନ୍ତେ କୃଷ୍ଣର ଗ୍ରୋତେ ରାଜା କହିଲେ ନାନା ମତେ। ତକ୍ଷଣେ ପ୍ରଭୁ ନର ହରି ମାୟାରେ ତାର ମନ ହରି। ପାଞ୍ଚ ପାଣ୍ଡବ ସଙ୍ଗେ ଘେନି କିଛି ନ କହି ହେଲେ ତୁନି। ସେ ମାୟାଧର ପାଦ ଗତେ ନମଇ ଦାସ ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା 82 ପ୍ରଥମ ସ୍କନ୍ଧେ ପରୀକ୍ଷିତ ରକ୍ଷଣେ କୁନ୍ତୀସ୍ତବୋ ନାମ ଅଷ୍ଟମୋऽଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ।